ନମସ୍କାର, ଆୟୁର୍ବେଦିକ ସଲ୍ୟୁସନ୍ PS ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ସବୁଠୁ ବଡ଼ ସମସ୍ୟା ହେଲାଣି ମୋଟାପା। ପତଳାରୁ ମୋଟା ହେବା ବହୁତ ସହଜ, କିନ୍ତୁ ମୋଟାରୁ ପତଳା ହେବା ବହୁତ କଷ୍ଟ। ଆଜି ଆସନ୍ତୁ ଜାଣିବା କିପରି ଘରୋଇ ଉପଚାର ଦ୍ୱାରା ମୋଟାରୁ ପତଳା ହେବା। ଧ୍ୟାନ ଦେଇ ଶୁଣନ୍ତୁ। ତ୍ରିଫଳା ମାନେ ହରିଡ଼ା, ବାହାଡ଼ା, ଅଁଳା ଓ ତ୍ରିକୁଟ ମାନେ ଶୁଣ୍ଠି, ପିପ୍ପଳି, ଗୋଲମରିଚ ପ୍ରତ୍ୟେକରୁ ସମାନ ପରିମାଣରେ ଚୂର୍ଣ୍ଣ କରି ଗୋଟିଏ କାଚ ବୋତଲରେ ରଖିବେ। ଏହି ଚୂର୍ଣ୍ଣ ଏକ ତୋଳା ଓ ସୈନ୍ଧବ ଲବଣ ଚୂର୍ଣ୍ଣ ଅଧ ତୋଳା ମିଶାଇବେ। ତାହା ସହିତ ଏକ ଚାମଚ ରାଶି ତେଲ ମିଶାଇ ପ୍ରତିଦିନ ଶୁକି ଓଜନର ସକାଳେ ଓ ସନ୍ଧ୍ୟାରେ ଖାଇଲେ ମୋଟାରୁ ପତଳା ହେବାକୁ ଲାଗିବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.